ପିଙ୍କୁ ବାବୁ ଆଉ ଖବର କଣ? ଏମିତି କଣ ମନ ଦୁଃଖ କରି ବସିଛନ୍ତି? ଏମିତି ବେପାର ହଉଛି ଯେ କହିଲେ ସେ କଥା ନ ସରେ। ମୁଁ ଭାବୁଛି ସାର୍ଙ୍କ ଭଳିଆ ଚାକିରି ଗଭର୍ଣ୍ଣମେଣ୍ଟ ସର୍ଭିସ ଖଣ୍ଡେ କରିଥିଲେ ବୋଧେ ଭଲ ହେଇଥାନ୍ତା। ସରକାରୀ ଚାକିରି ଖଣ୍ଡେ କଣ ମିଳିପାରିବ ଆଜ୍ଞା? କାହିଁକି ନୁହେଁ, ସରକାରୀ ଚାକିରି ନିଶ୍ଚିତ ଆପଣ କରିପାରିବେ। କେମିତି ସାର୍? ମତେ ବି ଉପାୟ ଦିଅନ୍ତୁ, ମୁଁ ବି ସରକାରୀ ଚାକିରି କରିବ। ମୋ ଭଳି ବି ଦିନ ରାତି ପରିଶ୍ରମ କରି ତୁମେ ବି ସରକାରୀ ଚାକିରି କରିପାରିବ। ଯୋଉ ସମୟ ଦିନରେ ମିଳୁଛି, ରାତିରେ ମିଳୁଛି, ଦିନ ରାତି କରି ତମେ ପାଠ ପଢ, ସରକାରୀ ଚାକିରି ନିଶ୍ଚିତ କରିପାରିବ। ସତରେ କଣ ମୁଁ ଦିନ ରାତି ପାଠ ପଢିଲେ ସରକାରୀ ଚାକିରି କରିପାରିବି ଆଜ୍ଞା? ନିଶ୍ଚିତ। ମୁଁ କଣ ଦିନ ରାତି ପାଠ ପଢିଲେ ସରକାରୀ ଚାକିରି କରିପାରିବି? ମୁଁ ବି ଯାଉଛି ପାଠ ପଢୁଛି। କଣ ପିକୁ ବାବୁ ଶୋଇପଇଲେ? ତୁମର ଯୋଉ ଦିନ ରାତି ପାଠ ପଢିକି ଅକ୍ଳାନ୍ତ ପରିଶ୍ରମ, ନିଶ୍ଚିତ ତୁମେ ସରକାରୀ ଚାକିରି କରିବ। ମତେ କହିବା ଅନୁଯାୟୀ ମୁଁ ଦିନ ରାତି ପାଠ ପଢୁଛି, ମତେ ଆଉ ଡିଷ୍ଟର୍ବ କରନ୍ତୁ ନାହିଁ, ମୁଁ ଚାକିରି କରିବି।